ଆମର ଯେଉଁ 75 ବର୍ଷ ସରିଲା ସ୍ୱାଧୀନତା ଦିବସର ଅମୃତ ମହୋତ୍ସବ ପାଳନ କରାଯାଉଛି। ଆମର ପ୍ରତି ସ୍ୱାଧୀନତା ସଂଗ୍ରାମୀଙ୍କର ଭିଟା ମାଟିରୁ ମାଟି ଉଠିବ, ବ୍ଲକ ସ୍ତରୀୟ ବ୍ଲକ ସ୍ତରକୁ ଯିବ ଏବଂ ସେଠୁ ଜିଲ୍ଲା ସ୍ତର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ପର୍ଯ୍ୟନ୍ତ ଅମୃତ ବାଟିକାରେ ସେସବୁ ଜମା କରାଯିବ। ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯିବାକୁ ଯାଉଛି, ସ୍ୱତନ୍ତ୍ର ପ୍ରକାର ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଯେଉଁ ନେତୃତ୍ୱରେ ହେବାକୁ ଯାଉଛି ବା ହେଉଛି, ଗୋଟେ ସ୍ୱତନ୍ତ୍ର ପ୍ରକାର ଆଶ୍ଚର୍ଯ୍ୟଜନକ ଯେ ଭାରତ 75 ବର୍ଷ ହୋଇଗଲାଣି, ସ୍ୱାଧୀନ ହୋଇଗଲାଣି। ଆଜି ଯେ ପ୍ରକାର ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ପରିବାର ଗୋଟେ ଆଶ୍ଚର୍ଯ୍ୟଜନକ ଉତ୍ସାହ ସୃଷ୍ଟି ହୋଇଛି, କାରଣ ଭାରତବର୍ଷରେ ଯେଉଁମାନେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ବିପ୍ଳବୀ ଥିଲେ ତାଙ୍କର ଘରୁ ଆଜି ମୂର୍ତ୍ତିକା ସଂଗ୍ରହ କରାଯାଉଛି, ଯାହାକି ଦିଲ୍ଲୀରେ ତା'ର ମଧ୍ୟ ସ୍ଥାପନା କରାଯିବ। ଯାହା ବହୁତ ଉତ୍ସାହ ଭାରତ ପାଳନ କରିବେ 75 ବର୍ଷ ଅମୃତ ସମାରୋହ ଉତ୍ସବରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବର୍ତ୍ତମାନ ଦେଶରେ ଅମୃତ ମହୋତ୍ସବ ଚାଲିଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ। ସେଥିପାଇଁ ଆମେ କଟକ ସଦର ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କର ଜନ୍ମସ୍ଥାନକୁ ଯାଇ ଆମେ ତାଙ୍କ ଜନ୍ମସ୍ଥାନରୁ ପବିତ୍ର ମାଟି ସଂଗ୍ରହ କରୁଛୁ। ସେ ପରବର୍ତ୍ତୀ ସମୟରେ ଦିଲ୍ଲୀ ଯିବ ଏବଂ ସ୍ୱାଧୀନତା ସଂଗ୍ରାମର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ବାଟିକା ନିର୍ମିତ ହେବ ସେଠି ଏହି ପବିତ୍ର ମାଟି ସ୍ଥାନିତ ହେବ। ସେଇଟା ଆମ କଟକ ସଦରବାସୀଙ୍କ ପାଇଁ ଗର୍ବର ବିଷୟ। ତେଣୁ ଆଜି ଆମେ ଆମ କଟକ ସଦରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ପ୍ରଧାନଙ୍କ ବାସଭବନକୁ ଯାଇ ତାଙ୍କ ବାସଭବନରୁ ପବିତ୍ର ମାଟି ସଂଗ୍ରହ କଲୁ। ସେହିଭଳି ପରମହଂସର ଲୋକନାଥ ନାୟକ ତାଙ୍କ ଜନ୍ମସ୍ଥାନରୁ ମଧ୍ୟ ମାଟି ସଂଗ୍ରହ କରିଛୁ। ଆଉ ଦିନେ ଦୁଇ ଦିନ ଭିତରେ କଟକ ସଦରରେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କ ଜନ୍ମସ୍ଥାନକୁ ଯାଇକି ବି ଆମେ ମାଟି ସଂଗ୍ରହ କରିବୁ। ଏ ସବୁ କଟକ ଜିଲ୍ଲାର ଏକାଠି ହୋଇ ପରବର୍ତ୍ତୀ ସମୟରେ ଦିଲ୍ଲୀ ଯିବ।